ମାଇଗ୍ଲାମର ଭଲ ପ୍ୟାକିଂ ବୋଲି ଟାଇମ୍ ଲାଗୁଛି ଖୋଲିବା ପାଇଁ ତ ମୁଁ ଆଗୁଆ ପ୍ୟାକେଟ୍ ଖୋଲି ଦେଇଛି ହେଲେ ଅନବକ୍ସ କରିନି ତାକୁ। ଆପଣ ଦେଖିପାରୁଥିବେ ସିରମ୍ ଆଉ ସାମ୍ପୁ। ଫର୍ଷ୍ଟ ମୁଁ ଗୋଟେ ସାମ୍ପୁ ଆଉ କଣ୍ଡିସନର ୟୁଜ୍ କରି ସାରିଛି ତ ସେଥିପାଇଁ ମୁଁ ଏପାଳି ଦୁଇଟା ମଗେଇ ଦେଇଛି କାରଣ ଦିସ୍ ଇଜ୍ ଦ ବେଷ୍ଟ ପ୍ରଡ଼କ୍ଟ ଫର୍ ମାଇ ହେୟାର। ତ ଆପଣ ମାନେ ମତେ ଲାଗୁଛି ଆପଣ ମାନେ ୟାକୁ ମଗେଇକି ଥରେ ଥରେ ଟ୍ରାଏ କରିବା କଥା। ଦିସ୍ ଇଜ୍ ଦ ବେଷ୍ଟ। ତା ସହିତ ମୁଁ ତାର ସିରମ୍ ବି ମଗେଇ ଦେଇଛି ଯୋଉଟାକି ଫ୍ରିଜ୍ ଫ୍ରି କରିବ ହେୟାରଟାକୁ। ଆଉ ଆପଣମାନେ ଚାହିଁଲେ ମୋ ଲିଙ୍କରୁ ବି ଡାଉନଲୋଡ୍ କରିକି ମଗେଇ ପାରିବେ ଯୋଉଥିରେ କି ଆପଣଙ୍କୁ ଭଲ ସାରା ପ୍ରାଇସ୍ ଅଫର ପ୍ରାଇସ୍ ମିଳିଯିବ। ତ ଏ ସାମ୍ପୁର ପ୍ରାଇସ୍ଟା ହେଉଛି 299। ସିରମ୍ର ପ୍ରାଇସ୍ ହେଉଛି 399 କିନ୍ତୁ ଆପଣ ଆପ୍ରେ ଯାଇକି ପରଚେଜ୍ କଲେ ଆପଣଙ୍କୁ ଏହାର ଅଫର୍ ବି ମିଳିଯିବ। এটা অনিয়ন ଆଉ ମରିଗାନା ସାମ୍ପୁ ଅଛି ଆଉ ଅନିୟନ ଆଉ ମରିଗାନାର ତାର ଇନଗ୍ରିଡିଏଣ୍ଟସ୍ ରହୁଛି ଯୋଉଟାକି ଆମ ହେୟାର ପାଇଁ ବହୁତ ଭଲ। ଆପଣ ମୋ ଲିଙ୍କରୁ ଯାଇକି ଆପଣ ୱେବସାଇଟରୁ ବି ପରଚେଜ୍ କରିପାରିବେ, ଅଦରୱାଇଜ୍ ଆପ୍ ବି ଇନଷ୍ଟଲ୍ କରିପାରିବେ। ସେଥିରୁ ଆଗ ଫାଷ୍ଟ କ'ଣ କରିବେ ଆପଣ ଆପଣଙ୍କ ରିୱାର୍ଡ଼ କ୍ଲେମ୍ କରିବେ ଯୋଉଥିରେ କି ଆପଣଙ୍କୁ 395ର ଲିପଷ୍ଟିକ୍ଟା କେବଳ ସିଫ୍ଟିଂ ଚାର୍ଜେସ୍ ପଡ଼ିବ 99। ଆପଣ ଆଗ ଫାଷ୍ଟ ରିୱାର୍ଡ଼ କ୍ଲେମ୍ କରିନେବେ ତାପରେ ନେକ୍ସଟ ପରଚେଜ୍ କରିବେ। ନହେଲେ ଆପଣ ଯଦି ପ୍ରଡ଼କ୍ଟ ସହିତ ତାକୁ ଆଣୁଛନ୍ତି ତାହେଲେ ଆପଣଙ୍କୁ ସେଇ 395 ପଡ଼ିବ। डाउनलोड करने मो लिंक डिस्क्रिप्शन बॉक्स रे अच्छी गो एंड बाय। आउ हाँ आपण मैंने जदि फर्स्ट टाइम मो चैनल को आसुछन मो चैनल को सब्सक्राइब करेंगे, वीडियो को लाइक करेंगे, फ्रेंड्स को सहित शेयर करेंगे। थैंक्स फॉर वाचिंग।